ବଦମାସିନୀ ଏ ଲେଖିଦେନି। ମୋ ଝିଅ ଏ ଲେଖିଦେବ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ସବୁ କାମ ସାରି ଦେଖିଲା ବେଳକୁ ବୋଉ ଆମର ଗୋଟେ କାମରେ ଲାଗିଯାଇଛନ୍ତି। ସେ ଚୁଲି ବିଛଉଛନ୍ତି, କାହିଁକିନା ଆମର ଚୁଲି ଯେ ଘରେ ଅଛି, ହାଣ୍ଡିଶାଳ ଘର, ପାଣି ଚକେଇକି ନଷ୍ଟ ହେଇଯାଇଛି, ରୋଷେଇ କରି ହେଉନି। କେତେ ଆଉ ଗ୍ୟାସ୍ରେ ରାନ୍ଧିବ? ସେଥିପାଇଁ ସେ ଗୋଟେ ଉଠା ଚୁଲି କରୁଛନ୍ତି। ସେଠୁ ମାନେ ଚୁଲିଟାକୁ ବିଛେଇକି ଉଠେଇକି ରଖିବେ, ମାନେ ଯେଉଁଠି ଚାହିଁଲେ ସେଇଠି ରଖିକି ମୁଁ ରାନ୍ଧିପାରିବି। ସେଥିପାଇଁ ଉଠା ଚୁଲି ବନାଉଛନ୍ତି। ଆଉ ମୋ ଝିଅ ଏଇଠି ଖେଳୁଛି। ଦେଖିବା ଉଠା ଚୁଲିଟା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ବୋଉ ଏଇଟା କରୁଛନ୍ତି। ଚୁଲି ତ ସେ ଆଗରୁ ବିଛାନ୍ତି, କିନ୍ତୁ ସେ ଆଜି ଉଠା ଚୁଲି ବନାଉଛନ୍ତି। ଆଉ ତାକୁ ବି ସେଇଠି ଉଠା ଚୁଲି ନା ସେଇଠି ରନ୍ଧାଯିବ ସେ ଚୁଲିର? ରେସିପି ହେଇଗଲାଣି। ତୁ କ'ଣ କରୁଛୁ କି ସେଇଠି? ରାନ୍ଧୁଥା ବସିକି। ଫୁଟା ପାଣି ଅଛି, ଯାଇକି ଆଣିକି ପିଇବୁ। ବୋତଲ ସରିଗଲେ ଫୁଟା ପାଣି କହିବୁ, ଆଉ ଥରେ ନାଇଁ ଦେବି ବୋତଲର, ହେଲା? ଏଇଟା ଚୁଲି ବନାଉଛନ୍ତି, ସେଇଟା ସେଇଠି ରହିବ, ସେଇଠି ରଖିକି ରନ୍ଧାଯିବ। ଆଉ ଗୋଟେ ସେଠି ବନାଉଛନ୍ତି, ସେଇଟା ସେଇଟା ଉଠା ଚୁଲି, ଏଇଟା ଉଠା ହେଇକି ଆସିବ। ଆଉ ମୋ ଝିଅ ବି ଏଇଠି ତା ଖେଳରେ ଲାଗି ପଡ଼ିଛି। ଖେଳି ଖେଳିକା ତା ତଣ୍ଟି ଶୁଖିଗଲାଣି, ପାଣି ମାଗୁଛି, ଟିକେ ପାଣି ଦିଅ ପିଇବି। ମୋ ପୁଅ ରାତି ସାରା ଯାତ୍ରା କରି ଏ ଦିନରେ ଶୋଇଛି। ଆଉ ମୁଁ ଯାଇଥିଲି ଗାଧୋଇବାକୁ। ଗାଧୋଇ ଠାକୁର ପୂଜା କରି ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଗାଧୋଇ ସାରି, ମାନେ ଠାକୁର ପୂଜା କରିସାରି ମୁଁ ଘର ଭିତରକୁ ଗଲା ବେଳକୁ ମୋ ଝିଅ ଦେହ ଭଲ ନାହିଁ। ସେଥିରେ ବି ସେ ସିଲଟ ଧରି ବସିଛି। ମୋ ଝିଅର ଏଇ ଗୁଣଟା ମୋତେ ଏ ବହୁତ ଲେଖିଦେନି ଭଲ ମା, ଏ ଲାଗେ। ଲେଖିଦେନି। ଲେଖୁ କି ନ ଲେଖୁ, ମା କିନ୍ତୁ ଏ ପାଠ ସେ ପଢ଼ିବା ଗାର ପାଇଁ ପକାନା। ଚେଷ୍ଟା କରେ। ବଦମାସିନୀ, ଏ ଲେଖିଦେନି। ତାପରେ ମୋ ଝିଅ ତାକୁ ଏ ମୁଁ ଲେଖିଦେବ। କହିଲି ଲେଖିବାକୁ, ସେ ଲେଖିଦେଉଛି। ହଁ, ତୁ ତ ଲେଖୁନୁ। ହଁ, ଲେଖ। ହଁ, ତାର ଗୋଟେ ଏ ତା ଡିଜାଇନ୍। କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ବୋଉଙ୍କ ପାଇଁ ରୁଟି କରିବା ପାଇଁ ଅଟା ଦଳିବାକୁ ଯାଉଛି, କାହିଁକିନା ସେ ପଖାଳ ଖାଇବେନି। ମୋର କ'ଣ ଅଛି? ମୁଁ ମାଛ, ଦେଶୀ ମାଛ ଥିଲା, ଚୁନା ମାଛ, ତାକୁ ଚଚଡ଼ା କରିଦେଲି ଆଉ ମିକ୍ସଚର ଲଗେଇ ପଖାଳ ଖାଇଦେଲି। ରାତିରେ ମୋତେ ନିଦ ହେଇନି, ମୁଁ ପୁଅ ପାଇଁ ଅନିଦ୍ରା ଥିଲି, ତ ରେଷ୍ଟ କରିବାକୁ ଯାଉଛି। ଆଉ ଫାଇନାଲ୍ ଲୁକ୍ ଦେଖିଦିଅନ୍ତୁ ଆମ ଚୁଲିର, ବୋଉ କେମିତି ବନେଇଛନ୍ତି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।